ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ଇଏ ମୋର ଗେହ୍ଲା ପୁଅ। ଟିକେ ଟିକେ ବଦମାସି ବେଳେ ବେଳେ ହୁଏ, ଆଉ ବେଳେ ବେଳେ କଥା ସବୁ ମାନିଦିଏ। ତମ ନାଁ? ଦେବରାଜ। ଇଏ ହେଉଛି ମୋର ହାଇ ଫ୍ରେଣ୍ଡସ୍। ଝିଅ, ତମ ନାଁ? ଶତାବ୍ଦୀ। ଆଜି ହେଉଛି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଆଜି ଆମ ଦେଶ କାର୍ଯ୍ୟକାରୀ ହୋଇଥିଲା ହେଇଥିଲା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଅଣ୍ଡା ବସେଇ ନେଇଛି, ଭାତ ମଧ୍ୟ ବସେଇ ନେଇଛି। ଆଜିର ଲଞ୍ଚ ଅଣ୍ଡା ଆଳୁ ତରକାରୀ କରିବି। ରୋଷେଇ କରେ, ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ହାଏ, ଦେଖନି ଫ୍ୟାନ୍, ଅଣ୍ଡା ତରକାରୀ ପାଇଁ ପିଆଜ ଭାଜି ନେଇଛି। ତରକାରୀ କରିନେବେ? ମସଲା ପକେଇ ନେବେ। ଜିରା ପାଉଡ଼ର ପକେଇ ନେବା, ଧନିଆ ପାଉଡ଼ର ପକେଇ ନେବା, କିଛି ଚିକେନ୍ ମସଲା ପକେଇ ନେବା। ଟମାଟୋ ସିଝେଇ ପକେଇ ନେବା, ଗରମ ମସଲା କିଛି ପକେଇଦେବା।
ଦେଖନ୍ତୁ ସାଙ୍ଗମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରଖୁଛି, ଦରକାର ହେଲେ ପୁଣି ଆପଣମାନଙ୍କ ପାଖକୁ ଆପଣମାନଙ୍କ ସାଙ୍ଗେ କଥା ହେବି। ତରକାରୀରେ ଅଣ୍ଡା ଆଳୁ ପକାଇ ନେଇଛି, ତରକାରୀ ଫୁଟିଲାଣି। ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି ସବୁ। ଆମେ ବି ଛୋଟବେଳେ ମଧ୍ୟ ବହୁତ ଖେଳ ଖେଳୁଥିଲୁ। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ ଉତ୍କଳ ବଙ୍ଗ ବିଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ ଗାହେ ତବ ଜୟ ଗାଥା ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜୟ ହେ ଜୟ ହେ ଜୟ ହେ ଜୟ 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 ହେ ଭାରତ ମାତା କି ଜୟ ଭାରତ ମାତା କି ଜୟ। ସାର୍ ଭଲ ଭଲ ହ୍ୟାଣ୍ଡେଲ ରଖିବାନି ଏବେ।
गुड इवनिंग फ्रेंड्स, आपण माने बहुत भल पाइबा देइछंती, आगुकु आगुकु आहुरी भल पाइबा दियंतु। मो वीडियो को सब्सक्राइब करंतु, लाइक शेयर कमेंट मध्य करंतु। मु आगुकु आगुकु किछि मजेदार वीडियो नै आसीबी आपण मानंग पई। रहुची, बाय, गुड नाइट।